ଚଏସ୍ କେମିତି ରୁଟି ବେଲୁଛନ୍ତି ଦେଖିବା। ସେ ଆଜି ବେଲିବେ ବୋଲି ବହୁତ ରିକ୍ୱେଷ୍ଟ କରିଛନ୍ତି ଦିଦିଙ୍କୁ, ଦିଦି ତାଙ୍କୁ ଛାଡ଼ି ଦେଇଛନ୍ତି, ସେ ବେଲୁଛନ୍ତି। ହଁ ପୁରା ରାଉଣ୍ଡରେ ଆଉ ଟିକେ ଓଲଟେଇ ଦିଅ, ଓଲଟେଇ ଦିଅ ଟିକେ ରୁଟିଟାକୁ, ଓଲଟେଇ ଦିଅ। ହଁ ଭେରି ଗୁଡ଼। ଏ ମୋଡ଼ି ହେଇଛି, ଟିକେ ସାଇଜ୍ କରିଦିଅ, ସେ କରିବେ। ହେଇଗଲା କମ୍ପ୍ଲିଟ୍। ଏଇଟା ତମେ ଖାଇବ, ଜୟେଶ ଜୟେଶ ବିଟା ଅନେଇଲ ଟିକେ, ଏଇଟା ତମେ ଖାଇବ। ହଉ ଓଲଟେଇ ଦିଅ, ଆଉ ଲାଗିବନି, ଓଲଟେଇ ଦିଅ। ଗୋଟେ ଇଣ୍ଡିଆ ମ୍ୟାପ୍, ଆଉ ଗୋଟେ ଅଷ୍ଟ୍ରେଲିଆ। ଓଲଟେଇ ଦିଅ, ଓଲଟେଇ ଦିଅ। ଚେକା ମାଲିଟା ବି ଟିକେ ମାନେ ଘୁଞ୍ଚୁନି, ଚେକା ମାଲି ଯେମିତି ସେମିତି। ପୁରା ମନ ଧ୍ୟାନ ଦେଇ ସେ କରୁଛନ୍ତି ରୁଟି। ତାଙ୍କ ମାମା ଆଜି କହିଛନ୍ତି ଦେହ ଖରାପ, ମାମା କରିପାରୁନାହାନ୍ତି, ତେଣୁ ସିଏ କହିଛନ୍ତି ମୁଁ କରିଦେବି। ସେଠୁ ଦିଦି ତାଙ୍କୁ ଛାଡ଼ିଛନ୍ତି, କହିଛ ତ କର, ସେ ନିଜେ କରୁଛନ୍ତି, କହୁଛନ୍ତି ହଁ ମୁଁ କରିବି। ତମେ କରିବ ଜୟେଶ, ତମେ ରୁଟି କରିବ, ତମେ ରୁଟି କରିବ, ମାମାଙ୍କୁ ହେଲ୍ପ କରିବ। ହେଇନି, ଇଏ ଆଉ ଟିକେ ବଡ଼ ହବ, ମୋଟା ହେଇଯାଇଛି। ଜୟେଶ ତାକୁ ପକାଅ ଆଉ ଥରେ, ଆକୁ ଆଉ ବେଲ ନିଅ, ଏଇଟାକୁ ନେଇଯାଅ, ପକାଅ। ଏଇଟା ଟିକେ ବଡ଼ ଗୁଳାଟା ଅଛି ନା, ଓଲଟେଇ ଦିଅ, ଓଲଟେଇ ଦିଅ, ଓଲଟେଇ ଦିଅ। ଭେରି ଗୁଡ଼। ହି ତଳେ ପଡ଼ିଗଲା, ଏଇଠି ତଳେ ପଡ଼ିଯାଇଥିଲା ପୁରା। କୋଉଠି ବସି ତାର ସେକୁଛି ରୁଟି, ସେମିତି ତାୱାରେ ସେମିତି ସେକିଦେଲେ, କହିଲେ ନା ହବନି, ସେ ହବନି ଏଇ ସେକାରେ, ସେକା ସେମିତି ହବନି, ତାର ସେକାରେ ସେକା ହବ। ସେ ନିଜେ ଦେଖୁଛି, ନିଜେ ସେକୁଛି ବି। ତମ ରୁଟି କମ୍ପ୍ଲିଟ, ଏଥର ତମେ ଯାଅ ରୁଟି ଟିକେ ଦେଖିବା। ପୁରା ପୁରୀ ହେଇଯାଇଛି ରୁଟିଟା, କରିଛି। ଏଇଟା ତମେ ଖାଇବ, ଏଇଟା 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 ତମେ ଖାଇବ। ଦେଖନ୍ତୁ ଏଇଟା ଜୟେଶ କରିଛି, ହେଇ ତମେ ଖାଇବ। ତମେ ସମସ୍ତେ କୁଆଡେ ଆସିଛ? ଇଏ ହେଲେ ଜୟେଶର ଫ୍ରେଣ୍ଡ, ସେ ଆସିଛନ୍ତି ଜୟେଶକୁ ଦେଖା କରିବାକୁ। ଦେଖା ହେଲା ଜୟେଶ ତମ ଫ୍ରେଣ୍ଡ, ସେ ଦିଦି ମାନେ ଆଉ ଟିକେ ହାଇ କହିଦେଲ।
ତମେ ସବୁ ହାଇ କହିବ। ଆଖି ପାଖରୁ ଖଣ୍ଡିଆ ହେଇଯାଇଛି। ଥରୁ ଯିବ କି ତା ପର ଆଖି ଅଧା ବୁଝି ଆସିଲାନି ମରିଯିବ। ଖାଦ୍ୟ ଖାଦକ ଦେଖୁଛୁ କଣ ହେଲା ତାର କଣ ହେଲା ରକ୍ତ ବାହାରିଲା କେମିତି କିଏ ତାକୁ ପକେଇଲା କିଏ ପକେଇଲା କାଇ କାଇ ପକେଇବ କାଇ ନୁହଁ ଚଢେଇ ଚିଲ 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 ତୁ ଗୋଟେ ଯୋଉ ଇଏ ଅଳିଆ କଢା ନେଇ ଆସେ ଗୋଡ଼ରେ ଧରିକି ନେଇ ମରିଗଲା ଚଢେଇଟା ପରା ଢାଉକ ଖାଆନ୍ତି ଦେଖ ମାନେ ଫୋପାଡ଼ି ଦବ ଗଡ଼ିଆ ହଁ ଗଡ଼ିଆକୁ ପକେଇ ଦେ ଗଡ଼ିଆ ଘର ଭିତରେ ନେଇନି ବ୍ଲଡ ପଡିବ ଗେଲୁ ତୁ କୁଆଡ଼େ ଯାଉଛୁ ତୁମେ କୁଆଡ଼େ ଯାଉଛ ଗେଲୁ ତମେ କୁଆଡ଼େ ଯାଉଛ।